ବିଷ୍ଣୁ ଚୌଧୁରୀଙ୍କର ଏକ ଫିଲ୍ମ ଆସୁଛି ପରବ, ଯାହା ବାବଦରେ ଆପଣ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି, ଆଉ ସେ କିଛି କହିବାକୁ ମଧ୍ୟ ଚାହୁଁଛନ୍ତି ଫିଲ୍ମକୁ ନେଇକି। ଆଜି ଆମେ ବାଲିଯାତ୍ରା ପଡ଼ିଆରେ ଠିଆ ହେଇଛେ, ଏଇଟା ବି ଆମ ପରମ୍ପରା, ଆମ ସଂସ୍କୃତିର କଥା। ଆଉ ଓଡ଼ିଶାରେ ପର୍ବ କହିଲେ ତ ବାର ମାସରେ ତେର ପର୍ବ, ସେଥିପାଇଁ ଏଇଟା ମୁଁ କହିବି ଯେ ଏଇଟା ଆମର ଚଉଦ ନମ୍ବର ପର୍ବ ହେବାକୁ ଯାଉଛି, ଯେଉଁ ପରବଟାକୁ ଆପଣମାନେ ସେଲିବ୍ରେଟ୍ କରିବେ ଥିଏଟରରେ ଯାଇକି। କାହିଁକି ନା ପରବ ଦିଆହେଇଛି, ତା ଭିତରେ କ'ଣ ଅଛି, ତା'ର ଫାର୍ଷ୍ଟ ଲୁକ୍ ଆଉ ଟିଜର୍କୁ ସମସ୍ତେ ବହୁତ ଭଲ ପାଇବା ଦେଇସାରିଛନ୍ତି ନୋ ଡାଉଟ୍। ଯେମିତିକି ସଭ୍ୟ ଆସିଛନ୍ତି, ତାଙ୍କ ପେଟ ଦେଖାଇଛନ୍ତି, କହୁଛନ୍ତି ମୁଁ କାହିଁକି କରିଛି, ତା ରାସ୍ଟା ପରେ ଜାଣିବେ। ସେଥିପାଇଁ ଆମେ ଆମ ସିନେମାର ନାଁ ପରବ କାହିଁକି ରଖିଛୁ, ସେଇଟା ଆପଣ ଦେଖିଲେ ହିଁ ଜାଣିବେ। ପରବରେ ଆମ ଓଡ଼ିଶାର ମାଟି କଥା ଅଛି, ଆମ ସଂସ୍କୃତି କଥା ଅଛି, ଆମ ପରମ୍ପରା କଥା ଅଛି, ଆଉ ପରବ ହେଉଛି ଆମର ଇମୋସନ୍। କାହିଁକିନା ଆମ ମାଟି ମାଆ ସାଙ୍ଗରେ କିଏ ବି ଲାଗିଲେ ଆମେ କାହାକୁ ଛାଡ଼ିବୁନି, ସୋ ପରବ ତାକୁ ନେଇକି ଆସୁଛି। ତା ପୂର୍ବରୁ ମୁଁ ଗୋଟେ ଛୋଟ ଝଲକ ଦେଖାଇବି ଆପଣମାନଙ୍କୁ ପରବର। ସୋ ଫାର୍ଷ୍ଟ ଆପଣ ଲୁକ୍ଟା ଦେଖନ୍ତୁ ପରବର, ତାପରେ ମୁଁ କହିବି। କେମିତି ଲାଗିବ ଯଦି କିଏ ତମ ମା କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ। ଓଡ଼ିଶା ଓ ଛତିଶଗଡ଼ କେ ବିଚ ମହାନଦୀ ଜଲ ବିବାଦ କୁ ଲେକର ଟ୍ରିବ୍ୟୁନାଲ କି ମାନା ଜା ରହା କି ଟିମ ମେ ଛତିଶଗଡ଼ କେ ସାଥ ଓଡ଼ିଶା କେ ଜଲ ସଂସାଧନ ବିଭାଗ। କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋ ଗଳିରେ ନିଲାମ କରିଦବ। କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦବ। ଇତିହାସ ଜାଣିଛି ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ ମୁଣ୍ଡ ନୁଆଇ ଶପଥ ଗଜପତିଙ୍କର। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ। ଏଠି କଥା ମୋ ମାର, କଥା ଓଡ଼ିଶାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।